ମାନ ମ୍ୟୁଜିୟମରେ ମ୍ୟୁଜିକ୍ ସମ୍ପର୍କରେ ଯଦି ଆଜ୍ ଏ କମ୍ପୋଜର୍ ମୁଁ କହିବି, ମୁଁ ତ ଆଗରୁ ମଧ୍ୟ ବାରମ୍ବାର କହିଛି ଯେ ଚଳଚ୍ଚିତ୍ରର ଗୀତ କଲାବେଳେ ମୁଁ ସବୁବେଳେ ଚରିତ୍ର, ସିକ୍ୱେନ୍ସ ଏବଂ କାହାଣୀ ୟାକୁ ବାଦ ଦେଇକରି, ୟାକୁ ବିଚ୍ଛିନ୍ନ କରିକିରି ମୁଁ ଯାଏ ନାହିଁ। ସବୁବେଳେ ମୁଁ ଗୀତକୁ କାହାଣୀର ଗୋଟେ ଅଙ୍ଗ ଭାବେ ଏବଂ ଗୀତ କାହାଣୀକୁ ଗତିଶୀଳ କରାଉଥାଏ। ସବୁବେଳେ ମୁଁ ସେ ଚେଷ୍ଟା ସବୁବେଳେ କରିଥାଏ ଫିଲ୍ମ ମ୍ୟୁଜିକ୍ କଲାବେଳେ, କାରଣ ଫିଲ୍ମ ମ୍ୟୁଜିକ୍ରେ ଚରିତ୍ର ଗୁରୁତ୍ୱପୂର୍ଣ୍ଣ ଏବଂ କାହାଣୀରେ ଚରିତ୍ରଟି କେମିତି ଗତିଶୀଳ ହେଉଛି ତାହା ଗୀତ ମଧ୍ୟ ଦେଖାଇଦେବା ଦରକାର। ତେଣୁ ସେ ପ୍ରଚେଷ୍ଟା ମୁଁ ଏଥିରେ ମଧ୍ୟ କରିଛି ମନ ମ୍ୟୁଜିୟମରେ। କେବଳ ଗୋଟିଏ କଥା କହିବି, ମନ ମ୍ୟୁଜିୟମର ଗୀତଗୁଡ଼ିକ ଭାରି ଆବଷ୍ଟ୍ରାକ୍ଟ, ମାନେ ଆପଣ କହିପାରିବେନି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜନର, ଯେମିତି ରୋମାଣ୍ଟିକ, ସ୍ୟାଡ୍ କି ଆଇଟମ୍ ନମ୍ବର, ଡ୍ୟାନ୍ସ ନମ୍ବର, ଏମିତି କୌଣସି ଗୋଟେ କାଟାଗୋରି ଆପଣ କରିପାରିବେନି। ଏସବୁ ଗୀତଗୁଡ଼ିକ ଚରିତ୍ରକୁ ନେଇକି ନିଜ ନିଜ ଢଙ୍ଗରେ, ନିଜ ନିଜ ଷ୍ଟାଇଲରେ ତିଆରି ହୋଇଛନ୍ତି। ଗୀତ କଲାବେଳେ ମୁଁ ଚରିତ୍ର ଭିତରେ ବୁଡ଼ିଥିଲି, ହଜିଥିଲି ଏବଂ ସେ ଚରିତ୍ର ଯେମିତି ରିଫ୍ଲେକ୍ଟ ହୋଇଥିଲା ମୋ ଭିତରେ, ସେମିତି ରିଫ୍ଲେକ୍ସନ୍ ଏ ମ୍ୟୁଜିକ୍ରେ ମଧ୍ୟ ବାହାରିଛି। ମୁଁ ଆକ୍ଚୁଆଲି କିଛି କରି ନାହିଁ, ଚରିତ୍ରମାନେ ହିଁ କରିଛନ୍ତି। ଖୁସି କ'ଣ କି? ଖୁସି ଆମ ଭାବପ୍ରବଣତାରୁ ହିଁ ଆସିଥାଏ। ମଣିଷ ଯେତେବେଳେ ଭାବପ୍ରବଣ ହୁଏ ସେତେବେଳେ ସେ ଖୁସିକୁ ଉପଲବ୍ଧି କରିପାରେ। ଖୁସି କେବଳ ଗୋଟେ ଉତ୍ତାଳ ଭାବର କଥା ନୁହେଁ, ଖୁସି ମଧ୍ୟ ହୃଦୟରେ ଚୁପଚାପ ଅନୁଭବ କରିହୁଏ। ତେଣୁ ଏସବୁ ଗୀତରେ ଇମୋସନ୍ ଏତେ ଭର୍ତ୍ତି ହୋଇକି ରହିଛି, ଜଣେ ମାନେ ହୃଦୟବାନ ଶ୍ରୋତା ବା ଦର୍ଶକ ନିଶ୍ଚିତ ଭାବରେ ଖୁସି ପାଇବ, ଆନନ୍ଦ ପାଇବ।